ଆସନ୍ତୁ ଆମେ ଈଶ୍ୱରଙ୍କ ଜୀବନ୍ତ ବାକ୍ୟ ପଠନ କରିବା। ଯାହା ଲେଖାଯାଏ ମାଥିଉ 24:6-7-8 ପରମେଶ୍ୱର ଏ ପ୍ରକାର କହନ୍ତି। ଆସନ୍ତୁ ଆମେ ପଠନ କରିବା ମାଥିଉ 24:6-7-8। ଆଉ ତୁମ୍ଭେମାନେ ଯୁଦ୍ଧର ବିଷୟ ଓ ସଂଗ୍ରାମର ଜନରବ ଶୁଣିବ। ସାବଧାନ, ବ୍ୟାକୁଳ ହୋ ନାହିଁ, କାରଣ ଏହି ସମସ୍ତ ଅବଶ୍ୟ ଘଟିବ, କିନ୍ତୁ ସେହି କାଳ ଯୁଗାନ୍ତ ନୁହେଁ। କାରଣ ଜାତି ବିପକ୍ଷରେ ଜାତି ଓ ରାଜ୍ୟ ବିପକ୍ଷରେ ରାଜ୍ୟ ଉଠିବ, ପୁଣି ସ୍ଥାନେ ସ୍ଥାନେ ଦୁର୍ଭିକ୍ଷ ଓ ଭୂମିକମ୍ପ ହେବ। କିନ୍ତୁ ଏହି ସମସ୍ତ ପ୍ରସବ ବେଦନାର ଆରମ୍ଭ ମାତ୍ର। ହାଲେଲୁୟା। ପ୍ରଭୁ ଏ ବାକ୍ୟ ଦେଇଛନ୍ତି। ଏ ପଠିତ ବାକ୍ୟ ପ୍ରତି ଆମେ ମନୋଯୋଗ ହୋଇ ଉଦ୍ଯୋଗର ସହିତ ଆତ୍ମାର ସହିତ ଏ ବାକ୍ୟକୁ ଆଲୋଚନା କରିବା। ପ୍ରଭୁ ଏ ଜୀବନ୍ତ ବାକ୍ୟ ଦେଇଅଛନ୍ତି। ଏ ବାକ୍ୟର ମୁଖ୍ୟ ବିଷୟ ହେଲା ଆମେ ଅନ୍ତିମ ଯୁଗରେ ଅଛୁ। ଲାଷ୍ଟ ଡେ, ଶେଷ ଦିନରେ ପହଞ୍ଚି ଅଛୁ। ହେ ମନୁଷ୍ୟ ସନ୍ତାନ, ହେ ଈଶ୍ୱରଙ୍କ ଲୋକମାନେ, ହେ ମଣ୍ଡଳୀ, ହେ ଈଶ୍ୱରର ଦାସ ଏବଂ ଦାସୀଗଣ, ବିଶ୍ୱାସୀ ଗଣ, ଆଜିର ସୁସମାଚାର, ଆଜିର ବାକ୍ୟର ମୁଖ୍ୟ ବିଷୟ ହେଲା ଆମେ ଅନ୍ତିମ ଯୁଗରେ ଅଛୁ। এই ପଠିତ ବାକ୍ୟରେ ପରମେଶ୍ୱରଙ୍କର ଦୟା ଏବଂ ଅନୁଗ୍ରହ ହେତୁ ଆମେ ଆଲୋଚନା କରିବା। ଏଠାରେ ଯୁଗାନ୍ତ ବିଷୟରେ କୁହାଯାଉଛି, ଅନ୍ତିମ ଦିନର କଥା କୁହାଯାଉଛି, ଶେଷ ସମୟର କଥା କୁହାଯାଉଛି। ଯେ ଶେଷ ସମୟରେ, ଶେଷ ଦିନ ମାନଙ୍କରେ ପୃଥିବୀରେ କଣ କଣ ଘଟିବ, କି ପ୍ରକାର ହେବ, ଯୁଦ୍ଧ ହେବ, ସମସ୍ୟା ହେବ, ରୋଗ ବ୍ୟାଧି ହେବ, ଦେଶ ବିରୁଦ୍ଧରେ, ଜାତି ବିରୁଦ୍ଧରେ, ଧର୍ମ ବିରୁଦ୍ଧରେ ପାପ ବଢି ବଢି ଯିବ। ସେ ବିଷୟରେ ଏଠାରେ ଲେଖାଯାଇଅଛି। ପ୍ରିୟ ମଣ୍ଡଳୀ, ତେଣୁ ଏଟା ପ୍ରଭୁ କହନ୍ତି, ପୃଥିବୀରେ ଆମେ ଦେଖୁଛୁ ଆଜି ବର୍ତ୍ତମାନ ପୃଥିବୀର ହାଲତ, ଦେଶ, ଜାତି, ଧର୍ମ ସମସ୍ତେ ଆଜି ନିଜ ନିଜ ସ୍ୱାର୍ଥରେ ଏବଂ ଯୁଦ୍ଧରେ ଲାଗି ପଡିଛନ୍ତି। ପାପ ବଢି ବଢି ଚାଲୁଛି, ମଣ୍ଡଳୀ ବିରୁଦ୍ଧରେ ଉଠୁଛି। ଏସବୁର ଲକ୍ଷଣ ହେଲା ଯେ ପରମେଶ୍ୱରଙ୍କର ଆଗମନ ଅଛି। ପରମେଶ୍ୱର ଅତି ଶୀଘ୍ର ଏହି ପୃଥିବୀକୁ ଆଗମନ କରିବାକୁ ଯାଉଅଛନ୍ତି। ପରମେଶ୍ୱର ମନୁଷ୍ୟକୁ ପ୍ରେମ କଲେ ଏବଂ ମନୁଷ୍ୟକୁ ସୃଷ୍ଟି କରି ନିର୍ମାଣ କଲେ। ଆଉ ମନୁଷ୍ୟ ଯେତେବେଳେ ଈଶ୍ୱରଙ୍କ କଥାକୁ ଅମାନ୍ୟ କଲା ଏବଂ ସେଇ ମନୁଷ୍ୟ ପରମେଶ୍ୱରଙ୍କୁ କଥାକୁ ମାନିଲା ନାହିଁ, ତେଣୁ ସେ ରୋଗ ବ୍ୟାଧି ଅନେକ ପ୍ରକାର ସମସ୍ୟା ପାପରେ ପତିତ ହେଲା। ଆଉ ସେ ପାପରୁ ମୁକୁଳାଇବା ପାଇଁ, ସେ ପାପ ରକ୍ଷା କରିବା ପାଇଁ ପରମେଶ୍ୱର ମନୁଷ୍ୟ ରୂପ ଧାରଣ କରି ଏହି ପୃଥିବୀକୁ ଆସିଲେ ଏବଂ ତାଙ୍କ ନାମ ଆପଣ ମାନେ ଜାଣନ୍ତି, ସେ ଯୀଶୁ ଅଟନ୍ତି। ଯୀଶୁ ଜୀବନଦାତା, ଯୀଶୁ ମୁକ୍ତି, ରକ୍ଷା, ଉଦ୍ଧାରକର୍ତ୍ତା, ସତ୍ୟ ମହାନ ପରମେଶ୍ୱର। ସେଇ ପ୍ରଭୁ ଯୀଶୁ ଯେତେବେଳେ ପୃଥିବୀରେ ଥିଲେ ଆମମାନଙ୍କର ପାପ ପାଇଁ, ମୋର ପାପ ପାଇଁ କ୍ରୁଶରେ କୁଶାର୍ପିତ ହୋଇ ଜୀବନ ଦେଇ ଆଉ ଆମମାନଙ୍କ ପାପ ସବୁ ବୋଝ ସେ ନେଇ ଆମମାନଙ୍କୁ ପାପର ମୁକ୍ତିର ପଥ ଦେଖାଇଲେ। ପାପକୁ ସମ୍ପୂର୍ଣ୍ଣ ଭାବରେ ଲୋପ କରି ମୃତ୍ୟୁଞ୍ଜୟ ହେଇ ସେ ସ୍ୱର୍ଗ ଆରୋହଣ କଲେ, ଆପଣ ମାନେ ଜାଣନ୍ତି। ଏବଂ ସ୍ୱର୍ଗରୁ ମନୁଷ୍ୟର ସାହାଯ୍ୟ ପାଇଁ ସେ ପବିତ୍ର ଆତ୍ମାକୁ এই ପୃଥିବୀରେ ପଠାଇଲେ। ଆଉ ସେ କହୁଛନ୍ତି ଅନ୍ତିମ ଯୁଗରେ ତୁମ୍ଭେ ମାନେ କଣ କଣ ଦେଖିବ, ଚିହ୍ନ ଚମତ୍କାର, ଅନେକ ପ୍ରକାର କାର୍ଯ୍ୟ এই ମାତ୍ୟ 24:7-8 ଆପଣ ମାନେ ପଢିପାରିବେ। ସେ ପ୍ରକାର ଯୋହନ 14:3 ଯୀଶୁ ଅତି ଶୀଘ୍ର এই ପୃଥିବୀକୁ ଆସୁଅଛନ୍ତି। ଏ ପୃଥିବୀର ଲକ୍ଷଣ ଗୁଡାକ ଦେଖିବା, ତାହେଲେ ଆମେ ଜାଣିପାରିବା ଯେ ଯୀଶୁ ଅତି ଶୀଘ୍ର এই ପୃଥିବୀକୁ ଆଗମନ କରିବାକୁ ଯାଉଅଛନ୍ତି। ତେଣୁ ପ୍ରଭୁ ଯେତେବେଳେ এই ପୃଥିବୀର ସ୍ୱର୍ଗକୁ ଗଲେ ସେ କହୁଛନ୍ତି ଭୟ କର ନାହିଁ, ସାବଧାନ ହେଇଥାଅ, ପ୍ରସ୍ତୁତରେ ରୁହ। ମୁଁ ଯାଇ ଘର ପ୍ରସ୍ତୁତ କଲା ପରେ ପୁନର୍ବାର ମୁଁ ତୁମମାନଙ୍କୁ ନେବା ନିମନ୍ତେ ଆସିବି। ପ୍ରଭୁ ପ୍ରତିଜ୍ଞା କରିଛନ୍ତି ସୁନିଶ୍ଚିନ୍ତ ଭାବରେ ଆସିବେ ଏବଂ ଯେଉଁମାନେ ସତୀ କନ୍ୟା ସଦୃଶ୍ୟ ପ୍ରସ୍ତୁତ ହୋଇ ଜାଗ୍ରତର ସହିତ ତାଙ୍କ ଅପେକ୍ଷା କରି ରୁହନ୍ତି, ସେମାନଙ୍କୁ ମଧ୍ୟ ଆକାଶରେ ତୁରୀ ଧ୍ୱନିରେ ତାଙ୍କୁ ଗୁପ୍ତ ଆଗମନରେ ନେଇଯିବେ। ପ୍ରିୟ ମଣ୍ଡଳୀ, ଏବଂ ସେଇଦିନ ଆମମାନଙ୍କର ଅଶ୍ରୁ, ଆମମାନଙ୍କ କ୍ରନ୍ଦନର ଅଶ୍ରୁ ସେ ପୋଛିଦେବେ। ସେଠାରେ ଦୁଃଖ କ୍ଲେଶ ଆଉ ନଥିବ। ସ୍ୱୟଂ ପରମେଶ୍ୱରଙ୍କ ସମ୍ମୁଖରେ ଆମମାନେ ଛିଡା ହେବା। ଜିରିମିୟ 1:5 ପରମେଶ୍ୱର ସ୍ୱର୍ଗରୁ ପରମେଶ୍ୱର ନିହାତି এই ପୃଥିବୀକୁ ଆସିବେ। ସେ ଘର ପ୍ରସ୍ତୁତ କଲା ପରେ ସେଠାରେ ଆମମାନଙ୍କୁ ରହିବା ପାଇଁ ସେ ସ୍ଥାନ ଦେବେ। ଯେଉଁମାନେ ତାଙ୍କର ବିଶ୍ୱାସ କରନ୍ତି
ଯେଉଁମାନେ ଏ ବାକ୍ୟକୁ ବିଶ୍ୱାସ କରନ୍ତି, ଯେଉଁମାନେ ପ୍ରସ୍ତୁତ ହେଇ ରୁହନ୍ତି, ପରମେଶ୍ୱର ସେମାନଙ୍କୁ ନେବା ନିମନ୍ତେ ଅତି ଶୀଘ୍ର ଆସୁଛନ୍ତି। ଆଉ ସମୟ ନାହିଁ ଏଇ ଶେଷ ଦିନ ମାନଙ୍କରେ, ଏଇ ଶେଷ ଦିନ ମାନଙ୍କରେ ଆଉ ଆମମାନେ ନିଜ ପାଇଁ ନ ବଞ୍ଚି, ଜଗତ ପାଇଁ ନ ବଞ୍ଚି, ଆମେ ଜଗତର କାର୍ଯ୍ୟରେ, ଶାରୀରିକ ଅଭିଳାଷରେ ନ ମାତି ପରମେଶ୍ୱରଙ୍କ ପାଇଁ ବହୁମୂଲ୍ୟ ସମୟ କାଢିବା, ପରମେଶ୍ୱରଙ୍କ ଠାରେ ସମର୍ପିତ ହେବା, ପରମେଶ୍ୱର ବାକ୍ୟରେ ବିଶ୍ୱାସ କରିବା, ପରମେଶ୍ୱରଙ୍କ ପାଇଁ ଆମେ କିଛି କରିବା ଏବଂ ପାପ, ଦୋଷ, ହିଂସା, କ୍ରୋଧ ପରିତ୍ୟାଗ କରି ଦିବାରାତ୍ର ତାଙ୍କ ଠାରେ ଅପେକ୍ଷା କରି ପ୍ରାର୍ଥନାମୟ, ବାକ୍ୟମୟ ଜୀବନ ଯଦି କାଟିବା, ଆଉ ପରମେଶ୍ୱର କେଉଁ ମୁହୂର୍ତ୍ତରେ ଆସିବେ କାହାକୁ ବି ଜଣା ନାହିଁ। ପ୍ରିୟ ମଣ୍ଡଳୀ, ପ୍ରିୟ ପରିବାର, ପ୍ରଭୁ ଅତି ଶୀଘ୍ର ଏଇ ଜଗତର ନ୍ୟାୟ କରିବେ, ମନୁଷ୍ୟର ନ୍ୟାୟ କରିବେ। ବର୍ତ୍ତମାନ ଆମେ ଅନ୍ତିମ ପର୍ଯ୍ୟାୟରେ ଅଛୁ, ଶେଷ ଦିନରେ ଅଛୁ, ଆଉ ସମୟ ନାହିଁ। ପରମେଶ୍ୱର ମନୁଷ୍ୟକୁ ଯୋଉ ସମୟ ଦେଇଥିଲେ ସେ ସମୟ ସରି ସରି ଯାଉଅଛି। ଆଉ ଆମେ ମାନେ ମଧ୍ୟ ପରମେଶ୍ୱରଙ୍କ ଠାରେ ଅତି ଶୀଘ୍ର ଉଠାଇ ନିଆଯିବ। এই ବିଶ୍ୱାସ ଏବଂ ଆଶାରେ, ଭରସାରେ ଆମମାନେ ପ୍ରାର୍ଥନା ବାସ୍ତବରେ ବଢିବା। ପ୍ରଭୁ ତାହିଁରେ ଆମମାନଙ୍କୁ ଆଶୀର୍ବାଦ କରିବେ ଏବଂ ଆମମାନେ ନର୍କ ଠାରୁ, ଶୈତାନ ଠାରୁ, କଷ୍ଟ, ଯନ୍ତ୍ରଣା, ପୀଡା ଠାରୁ ଆମଙ୍କର ଆତ୍ମା ସୁରକ୍ଷିତ ହେଇଯିବ ଏବଂ ପରମେଶ୍ୱରଙ୍କ ଠାରେ ଆମମାନେ ସ୍ଥାନ ପାଇବା। ପ୍ରଭୁ ଆମ ସମସ୍ତଙ୍କୁ ଏହି ବାକ୍ୟ ଦେଇ ଆଶୀର୍ବାଦ କରନ୍ତୁ। ଆମେନ୍।